ଗୋଟେ ଛୋଟିଆ ଝିଅଟିଏ, ମୁଁ କେତେ ଚାଲିମି? ଚାଲି ଚାଲି ଗୋଡ଼ ହାତ ଅଣ୍ଟା ପିଠି ନାକ ପାଟି ଆଖି ସବୁ ବଥା ହେଇଗଲାଣି, କ'ଣ କରିମି କିଛି ଆଉ ବୁଝିପାରୁନି। ଧେତ ତେରି, ଜଙ୍ଗଲରୁ ଏତେ ଭିତରୁ ପଳେଇ ଆସିଲେଣି ନା ଯେ ବାଘ ଭାଲୁ ବାହାରିବେ ଯଦି ସେମାନେ ଆଜି ମଟନ କରିକି ଚିକେନ କରିକି ଖାଇକି ମୋତେ ପୁରା ହଜମ କରିଦେବେ, କ'ଣ କରିମି ମୋର କିଛି ଆଉ ବୁଝିପାରୁନି ହେଲା। ଏରେ, ଏ ଜଙ୍ଗଲ ଭିତରେ ଏତେ ସୁନ୍ଦରିଆ ଝିଅ, ଆଜି ଖାଇକି ତୋର କବସ୍ତା ରଖିବିନି, ତୋର ସବୁ ରକ୍ତ ପିଇମି, ତାପରେ ତୋର ଲେଗ୍ ପିସ୍ ଖାଇମି, ତାପରେ ହାତ ଡେଣା ଖଞ୍ଜା ସବୁ ଗୋଟେ ଗୋଟେ କରି ଖାଇବି। ଆଜି ମଜା ଆଜି ମୋର ପୁରା ବବାଲ। ଯା, ଚୁରାର ଭୁଷା ଖାଇଲା ମୋର ପଡି। ଆରେ ହେଇରେ, ଏ ଆଖି ଆଜି କ'ଣ ନ ଦେଖିଲେ? ଆରେ, ଏ 2 ଫୁଟର ଛୋଟିଆ ଝିଅଟା ଗାଲଚିପି ଦିନେ ଦୁଧ ବାହାରି ପଡ଼ି, ଇଏ ପୁଣି ଚୁରାରେ ବସିକି ଡାହାଣୀଟାକୁ ମାରିଦେଲା। ଆରେ ଭଲ ଆଶ୍ଚର୍ଯ୍ୟ କଥା, ମୁଁ ପାଗଲା ହେଇକି ଯାଉଛି, ମୁଁ ରାଞ୍ଚି ପଳିମି, କ'ଣ କରିମି ବୁଝିପାରୁନି। ମତେ ତୁ ଭାବିଲୁ ମୁଁ ମରିଗଲି, ମାନେ ଡାହାଣୀଟାକୁ ତୁ ଗୋଟେ ଚୁରାରେ ବସିକି ମାରିଦେବୁ, ଏତେ ସାହସ ତୋର? ବାବା, ତୁ ଆଜି ରକ୍ତ ପିଇକି ମାଂସ ସବୁ ଖାଇଦେବୁ। କେତେ ମତେ ପିଟୁଛୁ, ପିଟି ପିଟି ମୋର ଗୋଡ ହାତ ଛିଡେଇ ଦେଲେଣି, ରୁହ ଟିକେ, ତମର ଟିକେ ଲଜ୍ଜା ସରମ ନାହିଁ ବେଇଆଟା ନେଇକି ମାରି ମାରି ଛୋଟିଆ ଛୁଆଟା ଝାଡୁରେ ମାରୁଛୁ ଅତି ସତ, ରୁହ ଟିକେ। ଯେତେ ଜଲ୍ଦି ଏଠି ପଳେଇ ଯିବାର ଅଛି ନହେଲେ ଡାହାଣୀ ମତେ ଖାଇଦେବ ଜଲ୍ଦି ଜଲ୍ଦି। ହେଲେ ସେ ନେଲିଆ ଝିଅଟା କିଏ ଗଲା? ଆଉ ତୁ ବାଘ ବସି ନାଗୁଡ଼ ଗଲୁ ତା ବସି, ତୋର କାମ ଧନ୍ଦା ନାହିଁ, ନାଗୁଡ଼ ଗଲେ ତୋତେ ଜଗି ପାରିଲୁନି ତାକୁ, ସେ କେତେବେଳେ ଲୁଚି ପଡ଼ିଲା, ବେକାର ହେଇଗଲା। ଏରି, ମୋର କ'ଣ କାମ ଧନ୍ଦା ନାହିଁ, ମୁଁ ବସିକି ଏଇ ସେଇ ଛୋଟିଆ ଝିଅଟାକୁ ବସି ଜଗି ବସି, ତୋର ଡାହାଣୀ ଏତେ ମନେ, ତୋର ବସିକି ଛୋଟିଆ ଝିଅଟାକୁ ଖାଇତେ ଏତେ ମନେ ନା? ହେ, କହିଲୁନି ନହେଲେ ବ୍ରଏଲର ରକ୍ତ 2 କିଲୋ କିଣି ଆସିଥାନ୍ତି, ଖାଇଥାନ୍ତୁ ପିଇଥାନ୍ତୁ ବସି, ବେକାରଟାରେ ବସି। ଆରେ, ତୁ ଯଦି ତାକୁ ଜଗିଥାନ୍ତୁ, ମୁଁ ତତେ ମାଂସ ଦେଇଥାନ୍ତି, ରକ୍ତ ଦେଇଥାନ୍ତି, ସବୁ ଦେଇଥାନ୍ତୁ, ତୁ ପିଇଥାନ୍ତୁ, ଖାଇଥାନ୍ତୁ, ହେଲା? ଆଉ ତୋ ନାଙ୍ଗୁଡ଼ ଗଲେ ତା ବସି କିଛି କାମ ନାହିଁ, ବେକାର। କ'ଣ ହେଲେ, ତୁ ସେଇ 2 ଫୁଟର ଝିଅଟା ଛୋଟିଆ ଝିଅଟା ତାକୁ ଖାଇଦେବୁ ଭାବୁଛୁ? ତୁ ମାରିଦେମି ଆଜି, ତୁ ଡାହାଣୀକୁ ଖାଇଦେମି ତତେ ଆଜି, ବୁଝିଲୁ? ତୁ ମାରିଦେମି, ତୁ ଜାଣିବି ତୁ, ମାନେ ଛୋଟିଆ ଝିଅଟାକୁ ତୋର ଗୋଟେ ସ୍ଥାନ ଜ୍ଞାନ ନେଇ ତାକୁ ତୁ ଖାଇବୁ ବୋଲି ଭାବୁଛୁ, ବେଇଆ କୋଉଠି କାନିକି। ମାନେ ଡେହିଣୀକୁ ବାଘ ମାରିକି ଖାଇଦେବୁ, ଭଲ ଆଶ୍ଚର୍ଯ୍ୟ କଥା ନୁହେଁ? ଏ ବାଘ ଗୋଟେ କୋଉଠି ମୋତେ ଡାହାଣୀ, ମୁଁ ଗୋଟେ ଏଡ଼େ ବଡ଼ ଡାହାଣୀ, ଏତେ ପାୱାରଫୁଲ, ମୋତେ ଏଇ ମାରି ଖାଇଦେବୁ, ଏଥର ମରିଲା ପଡ଼ିକି ଏର ଥରୁଥା ବସି ସେଥିରେ, ହେଲା? ଏ ଜଙ୍ଗଲ ଭିତରେ ଥରୁଥା, ହେଲା? କେହି ବଞ୍ଚିବେନି ତତେ, ଭଲ ହେଇଛି, ଏଠି ନାମ ନେଇ ବସି ବାଘ ଦେଖାଉଛି।